ଆସନ୍ତୁ ଜାଣିବା, ମଧୁମେହ ବା ଡାଇବେଟିସ୍ ରୋଗ କିପରି ଘରୋଇ ଚିକିତ୍ସାରେ ଭଲ ହୁଏ, ଏହାର ଲକ୍ଷଣ କ'ଣ? ଆମ ପେଟ ଭିତରେ ଥିବା ପାଚନ ଗ୍ରନ୍ଥି ବା ପାଚନ କ୍ରିୟା ଖରାପ ହୋଇଗଲେ ବା କାମ ନ କଲେ ଇନ୍ସୁଲିନ୍ ପ୍ରସ୍ତୁତ ହୋଇପାରେ ନାହିଁ। ଫଳରେ ଶର୍କରା ବ୍ୟବହୃତ ହୋଇନପାରି ରକ୍ତରେ ବୃଦ୍ଧି ହୁଏ ଓ ପରିସ୍ରାରେ ଶର୍କରା ବାହାରେ। ଏହାକୁ ମଧୁମେହ ବା ଡାଇବେଟିସ୍ କହନ୍ତି। ମଧୁମେହ ହେଲେ ସମସ୍ତ ପ୍ରକାର ଶ୍ୱେତସାର ଜାତୀୟ ଖାଦ୍ୟ, ଶର୍କରା ଖାଇବେ ନାହିଁ। ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ ଅନ୍ତତଃ ଅଧଘଣ୍ଟାଏ ଲେଖାଁ ଜୋରରେ ଚାଲିବା ଅଭ୍ୟାସ କରିବେ ଏବଂ ଘରୋଇ ଚିକିତ୍ସା କରିବେ। ଘରୋଇ ଚିକିତ୍ସାରେ ମୁଁ କେତୋଟି ଉପାୟ ଆପଣଙ୍କୁ କହିବି। ସେଥିରେ ପ୍ରଥମ ଉପାୟଟି ହେଲା, ଦିନକୁ 2 ଥର 30 ମିଲିଲିଟର ଲେଖା କଲରା ପତ୍ର ରସ କିମ୍ବା କଲରା ଫଳର ରସ ଖାଇବ ବା ପିଇବ। ଦ୍ୱିତୀୟ ଉପାୟଟି ହେଲା, ପ୍ରତିଦିନ ସକାଳେ 2 ଚାମଚ ଜାମୁକୋଳି ମଞ୍ଜିର ଗୁଣ୍ଡ ଖାଲି ପେଟରେ ନିୟମିତ ଖାଇଲେ ବା ପ୍ରତ୍ୟେକ ଦିନ ଖାଇଲେ ରୋଗ ଉପଶମ ହୁଏ। ବଂଶଗତ ମଧୁମେହ ରୋଗ ଥିଲେ 40 ବର୍ଷ ବୟସ ହେବା ପରେ ପ୍ରତିଦିନ ଖାଇଲେ ରୋଗ ହୁଏ ନାହିଁ। ତୃତୀୟ ଉପାୟଟି ହେଲା, ସମ ପରିମାଣରେ ଅଁଳା ଗୁଣ୍ଡ, ଜାମୁକୋଳି ମଞ୍ଜି ଗୁଣ୍ଡ ଓ ଶୁଖିଲା କଲରା ଗୁଣ୍ଡ ମିଶାଇ ଚାମଚ ଲେଖା ଦିନକୁ 2 ଥର ଖାଇଲେ ମଧୁମେହ ଭଲ ହୁଏ। ଇଏ ହେଲା ତୃତୀୟ ଉପାୟ। ଚତୁର୍ଥ ଉପାୟଟି ହେଲା, କଅଁଳ ଆମ୍ବ ପତ୍ରକୁ ରାତି ସାରା ପାଣିରେ ବତୁରାଇ ସକାଳୁ ପତ୍ରକୁ ଚକଟି ଛାଣି ପାଣିକୁ ପିଇଲେ ପ୍ରାଥମିକ ସ୍ତରରେ ଥିବା ମଧୁମେହ ଭଲ ହୁଏ। ପ୍ରଥମ ପ୍ରଥମ ହେଉଥିବ, ଯେତେବେଳେ ଆରମ୍ଭ ହେଉଥିବ ରୋଗଟି, ଏମିତି କଅଁଳ ଆମ୍ବ ପତ୍ରକୁ ପାଣିରେ ଭିଜାଇ ବା ବତୁରାଇ ତା'ର ରସକୁ ପିଇଲେ ଭଲ ହୁଏ। କିମ୍ବା ଆମ୍ବ ପତ୍ରକୁ ଛାଇରେ ଶୁଖାଇ ଗୁଣ୍ଡ କରି ଦିନକୁ 2 ଥର ଅଧ ଚାମଚ ଲେଖା ଗୁଣ୍ଡ ଖାଇବେ। ପଞ୍ଚମ ଉପାୟଟି ହେଲା, ଅଧ କପ୍ କଲରା ରସରେ ବିରି ଗଜା ଓ ଚାମଚେ ମହୁ ମିଶାଇ ଖାଇଲେ ମଧ୍ୟମ ଧରଣର ମଧୁମେହ ଭଲ ହୁଏ। କିଛି ଦିନ ହେଇଥିବ, ଯଦି ରୋଗ ହେବାର କିଛି ଦିନ ଚାଲି ଯାଇଥିବ, ସେଥିପାଇଁକି ଅଧ କପ୍ କଲରା ରସରେ ବିରି ଗଜା ଓ ଚାମଚେ ମହୁ ମିଶାଇ ଖାଇଲେ ମଧ୍ୟମ ଧରଣର ମଧୁମେହ ଭଲ ହୁଏ। ଦିନକୁ ଥରେ ଲେଖା 3-4 ମାସ ଖାଇବ। ଏହିପରି ଦିନକୁ ଥରେ ଲେଖା 3-4 ମାସ ଖାଇବ, ତେବେ ଭଲ ହେବ। ପ୍ରତିଦିନ ସକାଳୁ, ଷଷ୍ଠ ଉପାୟଟି ହେଲା, ପ୍ରତିଦିନ ସକାଳୁ 3 ମାସ ପର୍ଯ୍ୟନ୍ତ 10ଟି ଭୃସୁଙ୍ଗ ପତ୍ର ଚୋବାଇ ଖାଇଲେ ବଂଶଗତ ମଧୁମେହରୁ ରକ୍ଷା ମିଳେ। ମେଦ ବୃଦ୍ଧି ହେତୁ ହେଉଥିବା ମଧୁମେହ ମଧ୍ୟ ଏହାଦ୍ୱାରା ଆରୋଗ୍ୟ ହୁଏ। ଏହି ଉପାୟ ଅବଲମ୍ବନ କଲେ ମଧୁମେହ ରୋଗ ନିଶ୍ଚିନ୍ତ ଭଲ ହେବ।